ସତସ୍ତରୀତମ ସ୍ୱାଧୀନତା ଦିବସକୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଉପସ୍ଥିତ ସମସ୍ତ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ମୋର କର୍ମଚାରୀ ଭାଇ ଭଉଣୀମାନେ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, 77 ବର୍ଷର ଯାତ୍ରା ଇଏ କମ୍ ବଡ଼ କଥା ନୁହଁ। ଅମୃତ ମହୋତ୍ସବ ଆମେ ପାଳନ କରିସାରିଛେ। ଏଇ 77 ବର୍ଷରେ ଆମେ ଯୁଦ୍ଧ ଦେଖିଛେ, ଆଭ୍ୟନ୍ତରୀଣ ବିଶୃଙ୍ଖଳା ଦେଖିଛେ, ଏଇଭଳି ଦେଶକୁ ବିଭାଜନ କଲା ଭଳି ଅନେକ ଶକ୍ତିକୁ ଆମେ ପରାହତ କରିଛେ। କାରଗିଲ ଭଳି ଯୁଦ୍ଧରେ ଆମେ ଜିତିଛେ, ଆମେ ହାରିନ, ଆଗକୁ ବଢ଼ିଛୁ। କିନ୍ତୁ ପରାଧୀନତା ଏକ ଏମିତି ଶବ୍ଦ ଯାହା ସମୟକ୍ରମରେ ତାର ସଂଜ୍ଞା ବଦଳେଇ ଚାଲେ। ଆଜି ଏମିତି କୌଣସି ଦେଶ ନାହିଁ ଯେ ଆମକୁ ପୁଣି ଥରେ ପରାଧୀନ କରିପାରିବ। କିନ୍ତୁ ଆମେ ନିଜକୁ ନିଜେ ଧୀରେ ଧୀରେ ପରାଧୀନ କରିବା ପାଇଁ ଚେଷ୍ଟା କରୁଛେ। ଅର୍ଥାତ୍ ଆମ ଭିତରେ ଥିବା ସ୍ୱାଧୀନତାକୁ ଆମେ ଆମରି ହାତରେ ବଳି ଦେବା ପାଇଁ ଯାଉଛେ। ଆମର ସେ କର୍ମତତ୍ପରତା, ନିଷ୍ଠା, ଏକାଗ୍ରତା, ଦେଶପ୍ରେମ ବେଳେବେଳେ ଦେଖିବା ପାଇଁ ମିଳୁନି, ଯାହାଫଳରେ ଆମ ଭିତରର କଥା, ଆମର ଗୁପ୍ତ କଥା ଆଜି ଆମର ଶତ୍ରୁମାନଙ୍କ ହାତରେ ଚାଲିଛି। ସାମାନ୍ୟ ଲୋଭ ଆମକୁ ଦେଶଦ୍ରୋହୀ କରିବା ପାଇଁ ପ୍ରେରଣା ଦେଉଛି। ଆଜିର ସମାଜ, ଆଜିର ଯୁବପିଢ଼ି ଏବଂ ଆମେ ସମସ୍ତେ ଯଦି
ମନୋଭାବରୁ ମୁକ୍ତି ପାଇଯାଆନ୍ତେ। ବୋଧ ହୁଏ ଏ ଦେଶ ଏକ ଶୃଙ୍ଖଳିତ ବିକଶିତ ଦେଶରେ ପହଞ୍ଚିପାରନ୍ତା। ଆପଣମାନେ ସବୁ ଜାଣିଛନ୍ତି, ସମୟ ଥିଲା ଏକ ଗରିବ ରାଷ୍ଟ୍ରରେ ଗଣା ହେଉଥିବା ଭାରତ ବର୍ତ୍ତମାନ ବିକଶିତ ରାଷ୍ଟ୍ରରେ ପରିଣତ ହେବା ପାଇଁ ଯାଉଛି। ଆମେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ ଆଉ ମାତ୍ର କେତୋଟି ମୁହୂର୍ତ୍ତ ବାକି ଅଛି। ଆମର ବିଜ୍ଞାନ, କାରିଗରୀ ଏବଂ ଆମର ବୌଦ୍ଧିକ ବିକାଶ ଏତେ ଉଚ୍ଚ ସ୍ତରରେ ପହଞ୍ଚିଲାଣି କି ବିଶ୍ୱର ବିକଶିତ ରାଷ୍ଟ୍ରମାନେ ଆମର ବୌଦ୍ଧିକତାକୁ ଅପେକ୍ଷା କରି ରହିଛନ୍ତି। ଆଉ ଆମର ଯୁବପିଢ଼ି ଯିଏକି ଜ୍ଞାନ ଆଉ ବୌଦ୍ଧିକତାର ଶୀର୍ଷରେ ପହଞ୍ଚିଛି, ସେମାନେ ମଧ୍ୟ ବିଦେଶୀ ମୁହାଁ ହେବା ପାଇଁ ଲାଗିଛନ୍ତି। ପରିଣାମ ସ୍ୱରୂପ ଆମ ରାଷ୍ଟ୍ରର ବିକାଶରେ ସେମାନେ ଯୋଗଦାନ ଦେଉଛନ୍ତି, ପରୋକ୍ଷ ରୂପରେ ଆର୍ଥିକ ରୂପରେ ସତ, କିନ୍ତୁ ଆମେ ବହୁତ ଏମିତି ବୌଦ୍ଧିକ ସ୍ରୋତକୁ ହରଉଛୁ ଯାହା ଆମ ଦେଶକୁ ଆହୁରି ଆଗକୁ ନେଇପାରୁଛୁ। ଯୁବପିଢ଼ିମାନଙ୍କୁ ମୋର ଏତିକି ଆହ୍ୱାନ, ଏ ଦେଶ ପାଇଁ, ଏ ରାଷ୍ଟ୍ର ପାଇଁ କିଛି ନା କିଛି ଆମକୁ ଉତ୍ସର୍ଗ କରିବା ପାଇଁ ପଡ଼ିବ। ଯଦି ଆମେ ଉତ୍ସର୍ଗ ନ କରନ୍ତି, ଏ ରାଷ୍ଟ୍ରକୁ ଆଗକୁ ନେବା ସମ୍ଭବ ନୁହେଁ। ଆଜି ଆମେ ଆଜି ମିଳିତ ହୋଇଛନ୍ତି, ଏକତ୍ରିତ ହୋଇଛନ୍ତି, ଆମର ଏକତା, ଆମର କର୍ତ୍ତବ୍ୟନିଷ୍ଠ, ଆମର ପ୍ରତିବଦ୍ଧତା ଆଜି ଆମ ସମସ୍ତଙ୍କୁ ଏଠାରେ ଏକଜୁଟ କରି ରଖିଛି। ମୁଁ ଆଶା କରିବି ମୋ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ସମସ୍ତ କର୍ମଚାରୀ ବୃନ୍ଦ, ଏ ଭାରତ ମାଟିର ଗୋଟିଏ ଗୋଟିଏ ସନ୍ତା, ସେମାନେ ସମସ୍ତେ ଏକଜୁଟ ହେବେ, ଯେମିତି ଗୋଟିଏ ଗୋଟିଏ ବିନ୍ଦୁରେ ମହାସାଗରର ସୃଷ୍ଟି। ହେ ମୋର ଯୁବପିଢ଼ି, ଆମେ ସମସ୍ତେ ସେଇ ଗୋଟିଏ ଗୋଟିଏ ବିନ୍ଦୁ, ପ୍ରତ୍ୟେକଟି ବିନ୍ଦୁର ମହତ୍ଵ ଅଛି। ଆମେ ଭୁଲିଯିବା ଅନୁଚିତ ଯେ ମହାସାଗର ଭିତରେ ଥିବା ବିନ୍ଦୁ ମଧ୍ୟରେ ଆମେ ଜଣେ, ଆଉ ଆମର ଚେଷ୍ଟା, ଆମର କର୍ତ୍ତବ୍ୟ।
बर्बाद ना कर दे कोई, मंदिर यहाँ मस्जिद यहाँ हिंदू यहाँ मुस्लिम यहाँ मिलते रहे हम प्यार से जागो। বসন্ত কুইলি আমি দেশ শুভ মনাসি, বসন্ত কুইলি আমি দেশ শুভ মনাসি, তৃপ্তি সিন্দুর আমি তৃপ্তি সিন্দুর আমি গগন রমণা আমি অট সজ ফুল এই মা मैडम थाओ तो सुना जाए मैडम মামা।
अभिनंदन भी आज कार्यक्रम प्रिंसिपल तथा आम स्टाफ तथा स्टूडेंट सब कॉलेज रे सब स्टूडेंट मान को बहुत बहुत धन्यवाद जे समस्ते मिसिक आम स्वाधीनता दिवस भाव में पेट्रियोटिक सॉन्ग सब समस्ते गाइले बहुत भल लगला आगामी दिन मानक आम आहुरी बढ़िया करवा आउ प्रिंसिपल सार जो स्पीच रे जो आम को जो उपदेश गुड़ा देले भी आम ध्यान में रखी आग को आहुरी उन्नतिमूलक काम कर जय हिंद जय वर्तमान मु स्वाधीनता दिवस पर कमिनारे कह तुम सब बाम हाथ में